ଆଉ ବାବୁ ବି ମରେଇଲେ ଡିଙ୍ଗା। ତମେ ଯୋଉ ଲୋକ ସହ ବାଳ ମାରି ତାଳ ଝଡେଇ ଦବ, ଯୋଉଟା ନଥାନ୍ତି ସାଢେ ମାଧୁର୍ଯ୍ୟ ଆଉ ଅଢେଇ ମାଧୁର୍ଯ୍ୟ, ତମେ ସେଇଥିରେ ସବୁ ଯିବ। ଭିଡ଼ିଓଟି ଦେଖିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦାବି କରି ଘଣ୍ଟି ବଟନ୍ଟିକୁ ହଲାଇ ଦିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ଆଉ କିଛି ଦରକାର ନାହିଁ। ଆଜି ଗୋଟେ ପୁରା ହଟ୍ ଆଉ ଅଲଗା ପ୍ରକାର ନ୍ୟୁଜ୍ ଅଛି। ନ୍ୟୁଜ୍ କ'ଣ? ବାବୁଙ୍କ ବୟସ ପାଖାପାଖି 50ରୁ 55। ବାବୁ କରୁଥିଲେ ପ୍ରେମ ଲୀଳା, ଚାଟିଂରେ ଚଲେଇଥିଲେ ଯୋଜନା। ଝିଅ ଲୁଟି ନେଲେ ସବୁ, ଆଉ ବାବୁ ବି ମରେଇଲେ ଡିଙ୍ଗା। ଆଜି ପୁରା ସେ ବାବୁ ଏତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ଏତେ ଭଦ୍ର ବ୍ୟକ୍ତି, ଆପଣ ଇମାଜିନ୍ କରିପାରିବେନି। ବାବୁ ପାଖାପାଖି 45ରୁ 50 ବର୍ଷ ଯେତିକି ଅନୁମାନ ହେଉଛି। ଦାଢ଼ି ଧଳା ହେଇଯାଇଛି, ବାଳରେ ଭାସ୍ମ ଲଗେଇକି ବାଳ ପୁରା ଫୁରଫୁରିଆ କଳା। କିନ୍ତୁ ଦେଖିବା ବାବୁଙ୍କର କ'ଣ ହେଇଥିଲା, ଏତେ ମନ କନ ମନ। କିନ୍ତୁ ବାବୁ ଯାଇକି ମାଟ୍ରିମୋନିଆଲରେ ପକେଇଥିଲେ ବିବାହ ପାଇଁ। ଆଚ୍ଛା ଭାଇନା, ଆପଣଙ୍କର ହେଇଥିଲା କ'ଣ? ଆପଣ କ'ଣ ପାଇଁ ଆଜି ଯେଉଁ ମିଡ଼ିଆ ସାମ୍ନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ମୁଁ ଏଇଟା ଗୋଟେ ଡାଉନଲୋଡ଼୍ କରିଥିଲି, ସେ ଓଡ଼ିଆ ମାଟ୍ରିମନି ଆପ୍ଟାକୁ ଡାଉନଲୋଡ଼୍ କରିଥିଲି ମାଟ୍ରିମନିରେ ବାହାଘର ପାଇଁ। ସେଟା ଡାଉନଲୋଡ଼୍ କଲା ପରେ ସେଇଠୁ ସେ ଗୋଟେ ଝିଅ ମୋତେ ଫୋନ୍ ମେସେଜ୍ କଲା, "How are you?" ବୋଲି। ସେଇଠୁ ଏମବିବିଏସ୍ ଡକ୍ଟର ଅଛି ବୋଲି ତା ଦେହରେ ମୁଁ ପ୍ରୋଫାଇଲ୍ରେ ଦେଖିଲି। ତାପରେ ସେଇଠୁ ମୁଁ ତାକୁ, ସେ ଯେତେବେଳେ "ହାଇ are you" message କଲା, ମୁଁ ତାକୁ "I am fine" ବୋଲି କଲି। ଆଉ ମୁଁ "I like you very much" କହି ମୁଁ ତାକୁ କଲ୍ କରିବାକୁ ଚେଷ୍ଟା କଲି। ତାର ପ୍ରୋଟେକ୍ଟେଡ଼ ଥିଲା ଫୋନ୍ ନମ୍ବରଟା। ତାପରେ ମୁଁ ତାକୁ କହିଲି, "Please call me." ଝିଅଟି ହାଇ ପଠେଇଲା, ଏମବିବିଏସ୍ ଡାକ୍ତର ଅଛି ବୋଲି ବାବୁ ଟିକେ ନାଳି ଯାଇଛନ୍ତି। ଆଉ ଏତିକି ତ କଥା, ଖେଳଟି ଏଇଠି। ଏମବିବିଏସ୍ ମାନେ ଜାଣିଛ? ଏମବିବିଏସ୍ ହଉଛି ଏମ୍ ରେ ମା ଧିଆ, ବି ରେ ବସିକି, ବି ରେ ଭାବିକି, ଏସ୍ ରେ ଶୁଙ୍ଗୁଥା। ତମେ ସେଇଟା ବୁଝିଯିବା କଥା। ମାଧିଆ ବସିକି ଭାବିକି ଶୁଙ୍ଗୁଥା ଶୁଙ୍ଗୁଥା। ଆଉ ଅଛି ଯେ ବାଳଟା ଅଛି ଯେ ସୁନପାପୁଡ଼ି ଖାଇବୁ, ଆଉ ଅନେଇଥା। ତାପରେ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ସେଇଠୁ ତା ଦେହରେ ଚାଟିଂ ହେଲା। बहुत तेज हो रहा है, बहुत तेज हो रहा। ଏମିତି କଥାବାର୍ତ୍ତା ଚାଲିଲା। ମୁଁ ଏମିତି ଓଡ଼ିଶା ଯିବି, ମୁଁ ଓଡ଼ିଶାରେ ଗୋଟେ ମେଡ଼ିକାଲ କରିବି, ଆପଣ ସେଥିରେ ମ୍ୟାନେଜର ହେବେ, ମୁଁ ମ୍ୟାରେଜ୍ କରିବି ଆପଣଙ୍କୁ, ମୁଁ ରାଜି ମ୍ୟାରେଜ୍ କରିବାକୁ। ଆଉ ମା କହୁଛନ୍ତି ଗୋଟା ଆପଣଙ୍କୁ ପଠେଇବାକୁ ଚାହୁଁଛନ୍ତି, ଗୋଟା ଇଏ ଗିଫ୍ଟ, ଗିଫ୍ଟ ଗୋଟା ପଠେଇବାକୁ ଚାହୁଁଛନ୍ତି, ଆଡ୍ରେସଟା ଟିକେ ଦିଅନ୍ତୁ। ମୁଁ ସେଇଠୁ ଆଡ୍ରେସଟା ତାକୁ ପଠେଇଦେଲି। ସେଇଠୁ କହିଲି, 2 ଦିନ ପରେ କହିଲା, ମୁଁ ପାର୍ସଲ୍ ପଠେଇ ଦେଇଛି। କ'ଣ ପଠେଇଛ ନା, ଗୋଟା ଘଣ୍ଟା, ଗୋଟା ବ୍ରେସଲେଟ୍, ଗୋଟା ଚେନ୍ ପଠେଇଛି, ସୁନା ଚେନ୍, ଆଉ କିଛି ଡଲାର ତା ଦେହରେ ପଠେଇଛି। ଆପଣ ସେଇଟାକୁ ଭଙ୍ଗେଇକିନି ରଖିଥିବେ ବ୍ୟାଙ୍କରେ, ଆକାଉଣ୍ଟରେ। ମୁଁ ଗଲେ ଫୋନ୍ କରିବି ଆପଣଙ୍କୁ, ମ୍ୟାରେଜର ଆରେଞ୍ଜମେଣ୍ଟଟା ହେବ। ବୟସ ଆସିଗଲାଣି 56 ସେ, ତମ ଯୌବନ ଖାଲି କନ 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 କନ। ଏତେ କନ କନ ତମ ଯୌବନ, ତମ ଗୋଟେ ଖରାପ ଲାଗୁନି ଭାଇନା? ଦେଖିଛ ତ ମୁହଁ ଦେଖିଛ, ଏଡ ବଡ ମୁହଁ। ଆରେ ଏମବିବିଏସ୍, ହଁ, ଆମ ରେଞ୍ଜ ପାଉନି ଏମବିବିଏସ୍ କୁ ଅନେଇବାକୁ, ତମେ ଏମବିବିଏସ୍ କୁ ମାଟ୍ରିମୋନିରେ କରିସାରିଲଣି। ମାନେ ଚାଟିଂ, ଭାରି ମନ ପ୍ରେମ ତମର। ଓ ଗୋଟେ ଗୋଟେ ଖୁସିରେ କରିଥିଲ। ସେଇଠୁ 2-3 ଦିନ ପରେ ମୋତେ ଜଣେ ଫୋନ୍ କଲା, ଗୋଟେ ଲେଡ଼ିଜ୍। ଅନଲାଇନ୍ରେ ପେମେଣ୍ଟ କଲେ ଯିବ। ମୁଁ କହିଲି, କେତେ ଟଙ୍କା? ନା, 38,000 ଟଙ୍କା। ସେଇଠୁ 38,000 ଟଙ୍କା ତାକୁ ପଠେଇଦେଲି ଆକାଉଣ୍ଟରେ। 38,000, ଏତେ ଟଙ୍କା? ଆଚ୍ଛା, ତମ ଭଳିଆ ଲୋକଙ୍କୁ ରେଳରେ ଚଢେଇ ତାଳଚେର ପଠେଇଦବାଟା ଠିକ। ତମେ ଯୋଉ ଲୋକ ସହ ବାଳ ମାରି ତାଳ ଝଡେଇ ଦବ, ଲୁଟିନି ତମକୁ ଆକ୍ଚୁଆଲି ଘର ଡିହ ପେପରରେ ସାଇନ କରେଇଦବା କଥା। ହଁ, ତମେ ଗୋଟେ ଜାଣିବା ଦରକାର, ନିଜ ଗୋଟେ ଲେବୁଲ ଥାଏ। ଏ 56 35 ଜାଣିପାରୁଛ ତ ତାରତମ୍ୟ? ଯଦି ତମେ 34 28 କି ବାହା ହବ, ଏହା 30 ବର୍ଷ ଲୋକରା କାହାକୁ ହେବେ? 48। ଆଁ ଜାଣିକି ଶୁଣି ଟିକେ ଦେଖି ଚାହିଁକି କର। ଯୁଆଡେ ପାରିବ ସିଆଡେ କରି ପକେଇବ, ସେମିତି କରନି। ମାନେ ଚାଟିଂ ଚାଟିଂ। ଆଚ୍ଛା, ଯୋଉ କେସ୍ ହେଲେ, ଯୋଉ ପଇସା ପୁରା ଦେଲ, କାହାକୁ ଦେଖିକି ଦେଲ? ଶାଶୁ ମାକୁ ଦେଖିକି ଦେଲ? ସେ ଗୋଟେ ଆକାଉଣ୍ଟ ନମ୍ବର ଦେଲା, ସେଥିରେ ପଠେଇଦେଲି। ପଠେଇଦେଲା ପରେ ସେଇଠୁ ତାପରଦିନ ସେଠୁ ଫୋନ୍ କଲା ଯେ ନାଇଁ, ସେଇଟା ଆମେ ସ୍କାନିଂ କରି ଦେଖିଲୁ, ସେ ବହୁତ ପଇସା ପଠାଇ ଦେଇଛନ୍ତି, ସେ 37 ଲକ୍ଷ ଡଲାର ପଠାଇ ଦେଇଛନ୍ତି। ଦେବାକୁ ପଡ଼ିବ ପେନାଲ୍ଟି, ଦେଲେ ସେଇଟା ଯିବ, ନହେଲେ କଷ୍ଟମ୍ ବାଲା ସିଜ୍ କରିନେବେ। ସେଇଠୁ ମୁଁ ତାକୁ ପୁଣି ପଇସା ପତ୍ର ଯୋଗାଡ଼ କରି ତାକୁ 97 ହଜାର ଟଙ୍କା ପଠାଇଦେଲି। ସେତେବେଳେ ତ କାହିଁ କାହାକୁ କହିନଥିଲ କି ମୋ ପାଖକୁ ଗୋଟେ କଲ୍ ଅଛି? କାଳେ ସାଙ୍ଗମାନେ କହିଦେବେ କି ମତେ ଟିକେ ନମ୍ବରଟି ଦେ, ମୁଁ ଟିକେ ଚାଟିଂ କରିବି। ଶଳା ତମେ ଚୁତିଆ, ପରମ ଚୁତିଆ, ମାଦୁରଚୋଦ ତମ ଧରମ ଭାଇ। ତମେ ଯୋଉଟା ନଥାନ୍ତି ସାଢେ ମାଦୁରଚୋଦ ଆଉ ଅଢେଇ ମାଦୁରଚୋଦ, ତମେ ସେଇଥିରେ ସବୁ ଯିବ। ତମର କିଏ? ତମେ ବାହା ହେଇନ? ଆଉ ନ ହେଇଛ ଏତେ ଦିନ ତ ହେଇପାରିଲାନି, ଆଉ କଣ ହେଇକି କଣ କରିବ? ଟୋଟାଲ 3.5 ଲକ୍ଷ ଲୁଟୁ, 4 ଲକ୍ଷ ପାଖାପାଖି। ଇ ବାପରେ ନାରଣ! ମାନେ କୁଆଡେ ଲୋକଙ୍କୁ ଖାଇବାକୁ ମିଳୁନି, ସେଇ ପଇସା ଟିକେ ଦାନ କରିଦେଲନି। ଯୋଉ କରୋନା ଫୋରୋନା ଚାଲିଛି, ହେଲେ ଦାନ କରିଦେଇଥାନ୍ତ, କିଛି ପଇସା ରହିଯାଇଥାନ୍ତା ନା। ଆଜିକାଲି ନିଜ ଗର୍ଲଫ୍ରେଣ୍ଡ ଉପରେ ଟୋକାଙ୍କର ଭରସା ପାଉନି, ତମେ କେମିତି ଗୋଟେ ଏତେ ବାଟ ଏମବିବିଏସ୍ ଉପରେ ଭରସା କରିଦେଲ ବାବୁ? ଶଳା ପର ସ୍ତ୍ରୀ ତମର, ମାନେ ଯୋଉ କହନ୍ତିନି ପର ସ୍ତ୍ରୀ ଘର ଭାଙ୍ଗେ, ଦେଇଛି ନାମ ନଉଥା ଭଲ କି ବାମ୍ଫ, ଡବଲ ବାମ୍ଫ। ଦେଖିଲେ ତ, ଇ ଶଳା ଏମିତି ଚାଟିଂ କରିବେ କରିବେ। ଡାକ୍ତରାଣୀ ଆସିକି ଦାଢି ପାଚି ଗଲାଣି, କିନ୍ତୁ ବାଳ କଳା ହବାଟା ଛାଡ଼ିଲେନି। ଭାସୁମଲ ଟିକେ ମାରି ଦେଇଛନ୍ତି। ଅ ମ୍ୟାଟ୍ରିମୋନି ଫଟୋ ଦେଖିବ, ତାଙ୍କ ଫଟୋ ଗୁରା ସବୁ ଥିବ। ଆଠା ଅମିତାଭ ବଚ୍ଚନ ବି ଏମିତି ହେଇନଥିବ, ପୁରା ଏତେ ଏଡିଟ୍ ହେଇଥିବ, ଯିଏ କହିବ ଅମିତାଭ ବଚ୍ଚନ ଫିକା ପଡ଼ିଯିବ ତାଙ୍କ ଆଗରେ। ଦେଇଛନ୍ତି ମ୍ୟାଟ୍ରିମୋନିରେ, ଆଉ କଣ କରିବା? ହଉ ଛାଡ଼, ଦେଖିବା ଆମେ ଗୋଟେ ଯିବା ଆଉ ଗୋଟେ ଗୋଟେ ନୂଆ ଇଏରେ ଦେଖା ହବା। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ମାଗୁଣିଛି ଆନନ୍ଦ ପ୍ରେମକୁ, ମାଗୁଣିଛି ଆନନ୍ଦ ପ୍ରେମକୁ।